ନନ୍ଦିନୀ କହିବେ, ବଡ଼ ଚାଲାକ ଅଛି ଏ ରିମ୍ଝିମ୍। ଆନନ୍ଦ ସାର୍ଙ୍କ ଆଗରେ ମୁଁ ନ କହିଲେ ଇଏ ଯାଇ ସବୁକିଛି କହିଦେବ। ଆଉ ଆନନ୍ଦ ସାର୍ ଟିକେ ଖୁଳତାଳ କଲେ ଜାଣିପାରିବେ ଯେ ମୋର ବି କାହାଣୀ ମିଛ। ସେତେବେଳେ କିଏ ମୋତେ ବଞ୍ଚେଇବ? କିଏ? ପୁଣି କହିବେ, ହଁ, ଜଣେ ମଣିଷ ମୋତେ ଏଥିରୁ ବଞ୍ଚେଇ ପାରିବ, ମାୟା ମହାପାତ୍ର। ତାପରେ ସେପଟେ ରିମ୍ଝିମ୍ ପଲ୍ଲବୀଙ୍କୁ ଫୋନ୍ କରିବେ ଆଉ କହିବେ, ପଲ୍ଲବୀ, ନନ୍ଦିନୀ କମ୍ପାନୀକୁ ଫେକ୍ ସାଲେରୀ ସ୍ଲିପ୍ ଦେଇଛି। ଏମିତି କଥା ଶୁଣିବା ପରେ ପଲ୍ଲବୀ ଆଉ ମମତା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ରିମ୍ଝିମ୍ କହିବେ, ଆଉ ମୁଁ ତାକୁ ପଚାରିବା ପରେ କିଛି ବାଟ ନ ପାଇ ସେ ମୋ ଆଗରେ ସବୁ ସତ ମାନିଗଲା ସିଏ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଏସବୁ କଥା ବଡ଼ବାପାଙ୍କୁ ଜଣାଇଦେବି। ତାପରେ ପଲ୍ଲବୀ କହିବେ, ଅପା, ଆପଣ ସେଭଳି ଭୁଲ ଜମା ବି କରନ୍ତୁନି। ବାବାଙ୍କୁ ଏକଥା କହିଲେ ନନ୍ଦିନୀ ଆଲର୍ଟ ହେଇଯିବ। ସିଏ ଆମ ବିରୁଦ୍ଧରେ ମୌକା ଠିଆ କରିସାରିଲାଣି ଅପା। ସିଏ ତମେ, ମୁଁ, ଆଦର୍ଶ, ଆମ ସମସ୍ତଙ୍କୁ ଇନକାପେବୁଲ୍ ଦେଖେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ଚାହୁଁଛି ସିଏ ଯାହା କରିବାର କରିଯାଉ। ତମେ ଅଫିସରେ ନନ୍ଦିନୀ ଉପରେ କଡ଼ା ନଜର ରଖ। ଯୋଉଠି ତା କାମରେ ଟିକେ ବି ସନ୍ଦେହ ଲାଗୁଛି, ସାଙ୍ଗେ ସାଙ୍ଗେ ମୋତେ ଜଣାଅ। ତାପରେ ରିମ୍ଝିମ୍ ମନେ ମନେ କହିବେ, ନନ୍ଦିନୀ ଯୋଉ ମ୍ୟାନେଜର କଥା କହିଲା, ଏକଥା ସତ ନା ଫେକ୍ ସାଲେରୀ ସ୍ଲିପ୍ ପରି ତାର ଏ କାହାଣୀ ବି ମିଛ? ଖବର ତ ନେବାକୁ ପଡ଼ିବ। ଯାଉଛି, ତାର ସେ ପୁରୁଣା କମ୍ପାନୀକୁ ପୁଣି ଥରେ ଫୋନ୍ ଲଗେଇବି। ତାପରେ ଫୋନ୍ କରିବେ ଆଉ କହିବେ, ହଁ ଅବିନାଶ ବାବୁ, ମୁଁ ମହାପାତ୍ର କମ୍ପାନୀରୁ ଫୋନ୍ କରିଥିଲି। ମୁଁ ଆପଣଙ୍କ ସେ ପ୍ରିଭିୟସ୍ ଏମ୍ପ୍ଲୟି ନନ୍ଦିନୀ ରାୟ, ତା ବିଷୟରେ କିଛି ଜାଣିବାକୁ ଚାହୁଁଥିଲି। ତାପରେ ରିମ୍ଝିମ୍ ଆଶ୍ଚର୍ଯ୍ୟ ହୋଇ ଫୋନ୍ ରଖିଦେବେ। ତାପରେ ନନ୍ଦିନୀ ମାୟାଙ୍କୁ ଫୋନ୍ କରିବେ ଆଉ କହିବେ, ଆଣ୍ଟି, ମୁଁ ଆପଣଙ୍କୁ କଲ୍ କରିଛି, ଏକଥା ପ୍ଲିଜ୍ କାହାକୁ କହିବେନି। ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତାପରେ ରିମ୍ଝିମ୍ ଆଦର୍ଶଙ୍କ କଲେଜ ଫଟୋକୁ ଦେଖେଇ ମମତା ଆଉ ପଲ୍ଲବୀଙ୍କୁ କହିବେ, ଇଏ ରାହୁଲ, ରାହୁଲ ପ୍ରଧାନ, ନନ୍ଦିନୀର ଆସିଷ୍ଟାଣ୍ଟ। ଏ ଦି ଜଣ ଯାକ ଗୋଟେ କମ୍ପାନୀରେ ଜବ୍ କରୁଥିଲେ। ତ ଦର୍ଶକ ବନ୍ଧୁ, ଏ ରାହୁଲ କ'ଣ ପଲ୍ଲବୀଙ୍କୁ ନନ୍ଦିନୀର ସବୁ ସତ କଥା କହିଦେବ କି? ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।